ଶିବଙ୍କୁ ଚନ୍ଦ୍ରଶେଖର ବୋଲି କାହିଁକି କୁହାଯାଏ? ଭାରି ଚନ୍ଦ୍ରମା ବସି ଶୋଭା ବଢାଉଛି। ଶିବଙ୍କ ଭକ୍ତ ଦକ୍ଷଙ୍କର 62 ଜଣ କନ୍ୟା ମଧ୍ୟରୁ 27 ଜଣ କନ୍ୟାଙ୍କୁ ଚନ୍ଦ୍ର ବିବାହ କରିଥିଲେ। ହେଲେ ସବୁ କନ୍ୟା ମଧ୍ୟରୁ ସେ ରୋହିଣୀଙ୍କୁ ବେଶୀ ଭଲ ପାଇବା ବେଳେ ଅନ୍ୟମାନଙ୍କୁ ଅଣଦେଖା କରୁଥିଲେ। ଦକ୍ଷ ଏସବୁ ସହି ନପାରି ଚନ୍ଦ୍ରଙ୍କୁ ତାଙ୍କ ଆଲୋକ ଆସ୍ତେ ଆସ୍ତେ ମଳିନ ପଡ଼ିଯିବାର ଅଭିଶାପ ଦେଇଥିଲେ। ଚନ୍ଦ୍ର ବହୁ ଚିନ୍ତାରେ ପଡ଼ିଯାଇଥିଲେ। ଏହି ସମୟରେ ନାରଦ ତାଙ୍କୁ ତାଙ୍କ ଅଭିଶାପରୁ ମୁକ୍ତ କରିବା ପାଇଁ ଶିବଙ୍କ ପାଖକୁ ଯିବାକୁ କହିଥିଲେ। ହେଲେ ସବୁଠାରୁ ଅଡୁଆ କଥାଟି ହେଲା, ଦକ୍ଷ ତ ନିଜେ ଶିବଙ୍କ ଭକ୍ତ ଥିଲେ। ଶିବ କେମିତି ବା ଚନ୍ଦ୍ରଙ୍କୁ ରକ୍ଷା କରିପାରିବେ? ହେଲେ ସବୁ କଥା ଚିନ୍ତା ପରେ ଶିବ ଭାବିଥିଲେ ଯେ ଚନ୍ଦ୍ରଙ୍କ ବିନା ସଂସାର କେମିତି ଚାଲିବ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱୟଂ ବିଷ୍ଣୁ ଆସି ଚନ୍ଦ୍ରଙ୍କୁ ଦୁଇ ଭାଗରେ ବିଭକ୍ତ ହେବାର ଉପଦେଶ ଦେଇଥିଲେ। ସେ କହିଥିଲେ ଯେ ଚନ୍ଦ୍ରଙ୍କର ଗୋଟିଏ ଭାଗକୁ ଶିବ ରକ୍ଷା କରିବେ। ସେଥିପାଇଁ ତ ଶିବ ତାଙ୍କ ମୁଣ୍ଡରେ ଚନ୍ଦ୍ରଙ୍କୁ ଧାରଣ କରିଥାନ୍ତି। ସେଥିପାଇଁ ଆଜି ସେ ଚନ୍ଦ୍ରଶେଖର। ହେଲେ ଚନ୍ଦ୍ରଙ୍କର ଆଉ ଗୋଟେ ଭାଗଟି